ସୁପ୍ରଭାତ ପିଲାମାନେ, ଆଶା କରେ ତୁମେମାନେ ସମସ୍ତେ ଘରେ ଭଲରେ ଥିବ। ଆଜି ଆମେ ପଞ୍ଚମ ଶ୍ରେଣୀ ସାମାଜିକ ବହିର ପ୍ରଥମ ଅଧ୍ୟାୟଟିକୁ ପଢ଼ିବା। ଅଧ୍ୟାୟଟିର ନାଁ ହେଉଛି ସାମାଜିକ ଶୃଙ୍ଖଳା। ଆଚ୍ଛା, ତୁମମାନଙ୍କୁ ପ୍ରଥମେ ମୁଁ ଗୋଟିଏ ଗପ କହୁଛି, ତୁମେମାନେ ଶୁଣ। ଗାଁ ମଝିରେ ମୋହନ ବାବୁଙ୍କ ଘର। ତାଙ୍କର ଗୋଟିଏ ପୁଅ, ଗୋଟିଏ ଝିଅ। ପୁଅଟିର ନାଁ ମିଟୁ, ଝିଅଟିର ନାଁ ମିକି। ମିଟୁ ପଞ୍ଚମ ଶ୍ରେଣୀରେ ପଢ଼େ ଏବଂ ମିକି ସପ୍ତମ ଶ୍ରେଣୀରେ ପଢ଼େ। ମୋହନ ବାବୁଙ୍କର ଛୋଟିଆ ପରିବାର। ମୋହନ ବାବୁଙ୍କର ଗୀତ ଶୁଣିବାରେ ଖୁବ୍ ସଉକ। ତେଣୁ ସେ ସବୁବେଳେ ସକାଳୁ ଉଠିଲା ପରେ ଏବଂ ଅଫିସରୁ ଫେରିଲା ପରେ ଅଧିକ ଶବ୍ଦ କରି ଗୀତ ଶୁଣିଥାନ୍ତି। ଫଳରେ ମିଟୁ ଏବଂ ମିକି ଠିକ୍ ଭାବରେ ପଢ଼ିପାରନ୍ତି ନାହିଁ। ମୋହନ ବାବୁଙ୍କ ଘରଟି ଗାଁ ମଝିରେ ହେଇଥିବାରୁ ପଡ଼ିଶା ଘରର ପିଲାମାନେ ମଧ୍ୟ ପାଠ ପଢ଼ିପାରନ୍ତି ନାହିଁ। ସମସ୍ତେ ସକାଳେ ଏବଂ ସନ୍ଧ୍ୟାରେ ଖେଳନ୍ତି। ପଡ଼ିଶା ଘରର ବୁଢ଼ୀ ମାଉସୀ ମଧ୍ୟ ଶାନ୍ତିରେ ଶୋଇପାରନ୍ତି ନାହିଁ। ଜେଜେମା ମଧ୍ୟ ପୁରାଣ ପଢ଼ିପାରନ୍ତି ନାହିଁ। କିଛି ଦିନ ପରେ ଦେଖାଗଲା, ସ୍କୁଲର ଅର୍ଦ୍ଧବାର୍ଷିକ ପରୀକ୍ଷାରେ ମୋହନ ବାବୁଙ୍କର ପିଲାମାନେ ଏବଂ ପଡ଼ିଶା ଘରର ପିଲାମାନେ ମଧ୍ୟ ପରୀକ୍ଷାରେ ଭଲ ନମ୍ବର ରଖିନଥିଲେ। ଶିକ୍ଷକ ଏହାର କାରଣ ପଚାରିବାରୁ ପିଲାମାନେ କହିଲେ ଯେ ଆମେ ସକାଳେ ଏବଂ ସନ୍ଧ୍ୟାରେ ପାଠ ପଢ଼ିପାରୁନାହିଁ, କାରଣ ଘରେ ଖୁବ୍ ଜୋରରେ ଶବ୍ଦ କରି ବାପା ଗୀତ ଶୁଣିଥାନ୍ତି। ଶିକ୍ଷକ କହିଲେ ଯେ ଜୋରରେ ଶବ୍ଦ କରି ଗୀତ ଶୁଣିବା ଏକ ମନ୍ଦ ଅଭ୍ୟାସ ଅଟେ। ସେହିପରି କହିଲ ପିଲାମାନେ, ତୁମ ଚାରିପାଖରେ ଦେଖୁଥିବା ଅଭ୍ୟାସ ଗୁଡ଼ିକ ମଧ୍ୟରୁ କେତେ ଗୁଡ଼ିଏ ଭଲ ଅଭ୍ୟାସ ଥାଏ, କେତେ ଗୁଡ଼ିଏ ଲୋକମାନେ ମନ୍ଦ ଅଭ୍ୟାସ କାମ ମଧ୍ୟ କରିଥାନ୍ତି। ଯେପରିକି ଗଛ କାଟିବା ମନ୍ଦ ଅଭ୍ୟାସ ଅଟେ। ଯେପରି ଆମ ଘରୁ ଆମେ ଅଳିଆ ଝାଡ଼ୁ କରିବା ପରେ ରାସ୍ତାରେ ଫିଙ୍ଗିଦେବା ମନ୍ଦ ଅଭ୍ୟାସ ଅଟେ। ରାସ୍ତାରେ ଚାଲିଲା ବେଳେ ରାସ୍ତାର ଏପଟ ସେପଟ ନ ଦେଖି ଦୌଡ଼ିକି ପଳେଇବା ମନ୍ଦ ଅଭ୍ୟାସ ଅଟେ। ସେଇଭଳି କେତୋଟି ଭଲ ଅଭ୍ୟାସ ମଧ୍ୟ ଥାଏ, ଯେମିତିକି ରାସ୍ତା କଡ଼ରେ ଗଛ ଲଗାଇବା, ଗୁରୁଜନମାନଙ୍କ କଥା ମାନିବା, ସନ୍ଧ୍ୟା ସମୟରେ ବସି ପାଠ ପଢ଼ିବା, ନିଜ ଜିନିଷପତ୍ର ସଜାଡ଼ି ରଖିବା। ଏଇଭଳି ଭଲ କାମ ଗୁଡ଼ିକ ମଧ୍ୟ କରିବା ଦରକାର। ଆଚ୍ଛା, ତୁମେମାନେ ତ ଜାଣିଛ, ଆମେମାନେ ସମାଜରେ ବାସ କରୁ। ସମାଜରେ ବାସ କରିବା ପାଇଁ ହେଲେ ଆମକୁ କିଛିଟା ନୀତି ନିୟମ ମାନିବାକୁ ପଡ଼ିବ। ଯେଉଁ କାର୍ଯ୍ୟକଳାପ କଲେ ଅନ୍ୟକୁ ଦୁଃଖ ଲାଗିଥାଏ, ଅନ୍ୟର ଅସୁବିଧା ହୋଇଥାଏ, ସେଇଭଳି କାର୍ଯ୍ୟ ଆମେ କରିବା ଉଚିତ ନୁହେଁ। ମଣିଷ ଯଦି ପ୍ରତ୍ୟେକ କ୍ଷେତ୍ରରେ କିଛି ନିୟମ ମାନି କାର୍ଯ୍ୟ କରିଥାଏ, ତେବେ ପ୍ରତ୍ୟେକ କାର୍ଯ୍ୟଟି ଆମର ଶୃଙ୍ଖଳିତ ହେଇଥାଏ। ଏହି ନିୟମକୁ ନ ମାନିବା ହେଉଛି ମନ୍ଦ ଅଭ୍ୟାସ ଏବଂ ନିୟମକୁ ମାନି କାର୍ଯ୍ୟ କରିବା ହେଉଛି ଭଲ ଅଭ୍ୟାସ। ସମାଜରେ ମଧ୍ୟ କିଛି ଲୋକ ଥାନ୍ତି, ଯେଉଁମାନେ କି ବିଭିନ୍ନ ପ୍ରକାର ଅପରାଧମୂଳକ କାର୍ଯ୍ୟ କରିଥାନ୍ତି, ଯେମିତିକି ଚୋରି କରିବା, ମାରପିଟ କରିବା, ଧମକ ଚମକ ଦେବା, ଜୋର ଜବରଦସ୍ତି କାହାଠାରୁ କିଛି ଜିନିଷ ଛଡ଼ାଇ ନେବା। ବେଳେବେଳେ ତୁମେମାନେ ଦେଖିଥିବ, ଲୋକମାନେ କାହା ଘର ଦ୍ୱାର ଭିତରେ ପଶି ସରକାରୀ, ବେସରକାରୀ ଅନୁଷ୍ଠାନ, ଆସବାବପତ୍ର, ଗାଡ଼ି ମଟର ଭଙ୍ଗାରୁଜା, ଫୋପଡ଼ା ଫିଙ୍ଗା, ଜଳାପୋଡ଼ା ଇତ୍ୟାଦି ମଧ୍ୟ କରିଦେଇଥାନ୍ତି। କେତେକ ଲୋକ ବିନା ଟିକଟରେ ମଧ୍ୟ ବସ୍, ଟ୍ରେନରେ ଯିବା ଆସିବା କରନ୍ତି। ପ୍ଲାଟଫର୍ମରେ ବସି ନାନା ପ୍ରକାର ଲୋକମାନଙ୍କୁ ହଇରାଣ କରିଥାନ୍ତି। ଫଳରେ କ'ଣ ହୁଏ ନା ଅନ୍ୟ ଲୋକମାନେ ଅସୁବିଧାରେ ପଡ଼ିଥାନ୍ତି। ତ ଯେଉଁ କାମ କଲେ ଆମକୁ ଅନ୍ୟ ଲୋକମାନଙ୍କୁ ଅସୁବିଧାରେ ପକାଇବା, ସେଭଳି କାମରୁ ଆମେ ନିବୃତ୍ତ ରହିବା ଦରକାର। ଏଇସବୁ କାର୍ଯ୍ୟକୁ ଅପରାଧମୂଳକ କାର୍ଯ୍ୟ ବୋଲି କୁହାଯାଇଥାଏ ବା ଏଗୁଡ଼ିକୁ ଆମେ ମନ୍ଦ ଅଭ୍ୟାସ ବୋଲି ମଧ୍ୟ କହିଥାଉ। ଆଚ୍ଛା କହିଲେ ପିଲାମାନେ, ଯଦି ଆମେ ମଦ ପିଇ ଗାଡ଼ି ଚଲାଇବା, ତାହେଲେ କି ଅସୁବିଧା ହେବ? ମଣିଷ ଗାଡ଼ି ଠିକ୍ ଭାବରେ ଚଲେଇ ପାରିବ ନାହିଁ, ଫଳରେ ଦୁର୍ଘଟଣା ଘଟିପାରେ। ସେଇଭଳି ମଦ ପିଇବା, ଗଞ୍ଜେଇ ଟାଣିବା, ଡ୍ରଗ୍ସ ଖାଇବା, ଅଫିମ ଖାଇବା ଇତ୍ୟାଦି ଖାଇବା ଦ୍ୱାରା ମନୁଷ୍ୟ ନିଜର ହିତାହିତ ଜ୍ଞାନ ଭୁଲି ଯାଇଥାଏ। ଫଳରେ ସେ କ'ଣ କରୁଛି, କେଉଁ କାମଟି କଲେ ଠିକ୍ ହେବ, କେଉଁ କାମଟି କଲେ ଭୁଲ ହେବ, ସେ ନିଜେ ହିଁ ଜାଣିପାରେ ନାହିଁ। ଫଳରେ ସେ ଗୁଣ୍ଡାଗିରି କରେ, ଚୋରି କରେ, ଡକାୟତି କରେ ଇତ୍ୟାଦି ଅପରାଧମୂଳକ କାର୍ଯ୍ୟ କରିଥାଏ। କେଉଁ କାମଟି ଠିକ୍, କେଉଁ କାମଟି ଭୁଲ, ସେ ବିଚାର କରିପାରେ ନାହିଁ। ତେଣୁ ମଦ ପିଇବା କିମ୍ବା ଅନ୍ୟାନ୍ୟ ନିଶାଦ୍ରବ୍ୟ ସେବନ କରିବା ମନ୍ଦ ଅଭ୍ୟାସ ଅଟେ ଏବଂ ଏପରି କରିବା ଦ୍ୱାରା ମଧ୍ୟ ଅନ୍ୟ ଲୋକମାନେ ସେଇ ଲୋକଟିକୁ ଘୃଣା କରିଥାନ୍ତି ଏବଂ ଭୟ ମଧ୍ୟ କରିଥାନ୍ତି। ଏଇଭଳି ଅପରାଧମୂଳକ କାର୍ଯ୍ୟଗୁଡ଼ିକୁ ରୋକିବା ପାଇଁ ଆମେ କେତୋଟି ନିରାକରଣର ଉପାୟ ମଧ୍ୟ କରିପାରିବା, ଯେଭଳିକି ସମସ୍ତେ ଶିକ୍ଷିତ ହେବା ଆବଶ୍ୟକ, କାରଣ ମଣିଷ ଶିକ୍ଷିତ ହେଲେ ହିଁ ସେ କେଉଁଟା ଠିକ୍ ଏବଂ କେଉଁଟା ଭୁଲ ବିଚାର କରିବାର ଶକ୍ତି ଆସିଥାଏ। ସେଇଭଳି ଭାବରେ ମଦ ଅଭ୍ୟାସ ରଖିଥିବା ଲୋକମାନଙ୍କୁ ମଦ ପିଇବା ଦ୍ୱାରା କି କି କ୍ଷତି ହୁଏ ବୁଝାଇବା ଏବଂ ଦୂରଦର୍ଶନ, ରେଡ଼ିଓ ଇତ୍ୟାଦି ମାଧ୍ୟମରେ ସେମାନଙ୍କୁ ମଦ ପିଇ ଲୋକମାନେ କିଭଳି ଅସଦାଚରଣ କରୁଥାନ୍ତି ସେ ବିଷୟରେ ଦେଖାଇବା। ଫଳରେ ସେପରି ସେମାନେ ଏଥିରୁ ନିବୃତ୍ତ ହୋଇପାରିବେ। ନିଶାଦ୍ରବ୍ୟ ସେବନ କରିବା ଦ୍ୱାରା ଶରୀର ଉପରେ କେତେ କ୍ଷତି ପଡ଼ିଥାଏ ସେ ବିଷୟରେ ମଧ୍ୟ ଲୋକମାନଙ୍କୁ ସଚେତନ କରାଇଯିବା ଆବଶ୍ୟକ। ସେହିଭଳି ଯେଉଁମାନେ ଅପରାଧ କରୁଛନ୍ତି ସେମାନଙ୍କୁ କଠିନ ଶାସ୍ତି ଦେବା ମଧ୍ୟ ଦରକାର। ମନ୍ଦ ଅଭ୍ୟାସ ଏବଂ ଅପରାଧ ସମ୍ପର୍କୀୟ ଯାତ୍ରା ଏବଂ ନାଟକ ମାଧ୍ୟମରେ ମଧ୍ୟ ଲୋକମାନଙ୍କୁ ଦେଖାଇଲେ ସେମାନେ ଏଥିରୁ ଅନେକ ଜିନିଷ ଶିଖିପାରିବେ। ତେଣୁ ଅପରାଧର ନିରାକରଣ ପାଇଁ ଅନେକ ଗୁଡ଼ିଏ ପନ୍ଥା ରହିଛି, ଯାହାକୁ ଅନୁସରଣ କଲେ ଆମେ ଅପରାଧକୁ କମାଇ ପାରିବା ଏବଂ ସମାଜରେ ଶୃଙ୍ଖଳିତ ଭାବରେ ବଞ୍ଚିପାରିବା। ଆଜି ଏ ବିଷୟରେ ଆମେ ଏତିକି ପଢ଼ିବା। ଆସନ୍ତା କ୍ଲାସ୍ରେ ତୁମକୁ ଅଧିକ ଶିଖାଇବି।